ଭବାନୀ ପାଟନାରେ ଷଷ୍ଠ ଶ୍ରେଣୀର ଛାତ୍ରୀକୁ ଅପହରଣ ସହିତ ଦୁଷ୍କର୍ମ ଅଭିଯୋଗ। ଦୁଇଦିନ କାଳ ଦୁଷ୍କର୍ମ ପରେ ରାସ୍ତାରେ ଛାଡ଼ି ପଳାଇଲା ଅଭିଯୁକ୍ତ। ଘଟଣା ସମ୍ପର୍କରେ ତୁଆମୂଳ ରାମପୁର ଥାନାରେ ପରିବାର ଲୋକଙ୍କ ଏତଲା ପରେ ପୋଲିସ ତନାଘନା ଚଳାଇଛି। ପୀଡ଼ିତା ଏକୋଇଶିଆ ଭୋଜି ଖାଇବାକୁ ବଡ଼ପ୍ପା ଘରକୁ ଯାଇଥିବା ବେଳେ ସେଠାରୁ ଜଣେ ସମ୍ପର୍କୀୟ ଭିଣୋଇ ଅପହରଣ କରିନେଇଥିଲା। ଦୁଇଦିନ କାଳ ଅଟକ ରଖିବା ଅଭିଯୁକ୍ତ ଦୁଷ୍କର୍ମ କରିବା ପରେ ଗତକାଲି ସନ୍ଧ୍ୟାରେ ଛାଡ଼ି ପଳାଇଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।